ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି କି ନଦୀରେ ବଡ଼ ଧରଣର ବନ୍ୟା ଆସୁଅଛି। ଫୁଲୁଛି ନଦୀ, ବଢୁଛି ବିପଦ। ଭୟରେ ନଦୀକୂଳିଆ ଲୋକେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍‌ରେ ବୃଦ୍ଧି ପାଉଛି ବନ୍ୟା ଜଳ। ଡ୍ୟାମ୍‌ରୁ ବନ୍ୟା ଜଳ ଛଡ଼ାଯିବା ଫଳରେ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ଅଧିକ ପାଣି ଆସିବା ଯୋଗୁଁ କଟକର ମହାନଦୀ ଏବଂ କାଠଯୋଡ଼ିରେ ପ୍ରବାହିତ ହେଉଛି ବନ୍ୟା ଜଳ। କାଠଯୋଡ଼ିରେ ବନ୍ୟା ଆସିବା ଫଳରେ ସିଡିଏ କାଠଯୋଡ଼ି ବିହାର ବସ୍ତିରେ ପଶିଛି ପାଣି, ଯାହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ଆଜି ଭୋରରୁ ବନ୍ୟା ଜଳ ବୃଦ୍ଧି ପାଇବା ପରେ ଅନେକଙ୍କ ଘରେ ପାଣି ପଶିଯାଇଛି। ଘରେ ପାଣି ପଶିବା କାରଣରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଯେତିକି ତଳିଆ ଅଞ୍ଚଳ ଲୋକ ଅଛନ୍ତି, ଯଥାଶୀଘ୍ର ଉଚ୍ଚ ସ୍ଥାନକୁ ଯାଇ ନିଜ ଜରୁରୀକାଳୀନ କାର୍ଯ୍ୟପତ୍ର ଧରିକି ଆପଣ ଡିଏବି ସ୍କୁଲ ଆମର ମେୟର ବାବୁ ପ୍ରୋସେସିଂ କରିଛନ୍ତି, ସେଇଠି ରହିବନ୍ତୁ। ଆପଣ ଖାଦ୍ୟପତ୍ର ଆଗ ଜୀବନ ତାପରେ ଜୀବିକା, ଲୋକ ଧୀରେ ଧୀରେ ନିଜ ଜିନିଷପତ୍ର ପ୍ୟାକଅପ୍ କରୁଛନ୍ତି, ନେଇ ଚାଲୁଛନ୍ତି। ଯାହା ଆମେ ଚିନ୍ତା କରୁଛୁ, 2019ରେ ଯେଉଁ ବନ୍ୟାଟି ହେଇଥିଲା, ମଧ୍ୟମ ଧରଣର ବନ୍ୟା ହେଇଥିଲା, ସେଇ ବନ୍ୟାର ସମ୍ମୁଖୀନ ଆମକୁ ହବାକୁ ପଡ଼ିବ, ସମ୍ମୁଖୀନ ଆମେ ହବୁ। ଆମେ ଖାଲି ଦେଖିବାର ଅଛି ସରକାରଙ୍କ ତରଫରୁ ଏ ବସ୍ତିବାସିନ୍ଦାଙ୍କ ପାଇଁ କ'ଣ କାର୍ଯ୍ୟ କରାଯାଉଛି। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡଳୀରେ ପହଞ୍ଚିବା ପରେ ବୃଦ୍ଧି ପାଇଛି ଜଳସ୍ତର। ଅପରାହ୍ନ ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ଦେଇ ମହାନଦୀକୁ ସେକେଣ୍ଡ ପିଛା 9,64,310 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ନରାଜ ଦେଇ କାଠଯୋଡ଼ିକୁ ସେକେଣ୍ଡ ପିଛା 4,79,026 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କାଠଯୋଡ଼ିରେ ବନ୍ୟା ଆସିବା ଫଳରେ ସିଡିଏ କାଠଯୋଡ଼ି ବିହାର ବସ୍ତିରେ ପଶିଛି ବନ୍ୟା ଜଳ। ଏହି ବସ୍ତିରେ ପାଖାପାଖି 600 ପରିବାର ରହୁଥିବା ବେଳେ ନଦୀ କୂଳରେ ରହୁଥିବା 100ରୁ ଉର୍ଦ୍ଧ ଘରେ ପାଣି ପଶିଯାଇଛି। ବନ୍ୟା ପାଣି ପଶିବା ଯୋଗୁଁ କିଛି ଲୋକ ଘର ଖାଲି କରି ଉଚ୍ଚା ସ୍ଥାନକୁ ଚାଲିଯାଇଥିବା ବେଳେ ଆଉ କିଛି ଲୋକ ନିଜ ଆସବାବପତ୍ରକୁ ଜଗି ରହିଛନ୍ତି। ସେପଟେ ମେୟର ଏବଂ ବରିଷ୍ଠ ଅଧିକାରୀ ବସ୍ତିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମେ ନିଷ୍ପତ୍ତି କରିସାରିଛୁ, ଜାଗା ଚିହ୍ନଟ କରିସାରିଛୁ। କାଲି ରାତିରେ ମୁଁ ଏଠି ଆସି 8-9 କାଲି ଅନୁଧ୍ୟାନ କରୁଥିଲି, 8-10 ଘରେ ପାଣି ଆସିଥିଲା ଏବଂ ସାଙ୍ଗେ ସାଙ୍ଗେ ସବୁ ଆଜି ସକାଳୁ ବି ଆମେ ଏହି ସମ୍ପର୍କରେ କମିଶନ ସବୁ ବସିଥିଲୁ। ବସିକି 15 ଭିତରେ ଆଙ୍କ କଥା ଅଗ୍ରାଧିକାର ଆଙ୍କୁ ନୋଟିଫିକେସନ୍ ହୋଇଗଲା, ମାଇକ୍ ପ୍ରଚାର ଆରମ୍ଭ ହୋଇଗଲାଣି। ଆଙ୍କୁ ଜବରଦସ୍ତି ମାନେ ଇଚ୍ଛା ପ୍ରକାଶ ନକରିବି ଆମେ ଜବରଦସ୍ତି ନେବୁ, କାହିଁକିନା ଆଙ୍କୁ ବିପଦ ମୁଖକୁ ଠେଲି ଦିଆଯାଇପାରିବ ନାହିଁ, ଆମେ ଥଇଥାନ କେନ୍ଦ୍ରରୁ ନେଇଯିବୁ। ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ 25 ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବା ସହ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରଖିଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଉଚ୍ଚ ଜାଗାକୁ ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ।